ହଁ ଦର୍ଶକ ବନ୍ଧୁ ଚାଲନ୍ତୁ ଆଜିର କେତୋଟି ଖବର ଉପରେ ନଜର ପକାଇବା ଯାହାକି ସୂଚନା ମିଳିଛି। ସୂଚନା ଅନୁସାରେ ଚାଲନ୍ତୁ ଖବର ଉପରେ ନଜର ପକାଇବା। କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆସିଛି। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କ୍ୟାନ୍ସରକୁ ନେଇ ଆଶ୍ଚର୍ଯ୍ୟଜନକ ମାମଲା। ରୋଗୀଙ୍କ ଠାରୁ ଡାକ୍ତର ହେଲେ ଏହି ରୋଗର ଏହା କିପରି ସମ୍ଭବ? ସାଂଘାତିକ କର୍କଟ ସମ୍ବନ୍ଧୀୟ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏବେ ପର୍ଯ୍ୟନ୍ତ ଶରୀର ଭିତରେ ଥିବା କର୍କଟ ଜଣେ ଡାକ୍ତରଙ୍କ ନିଜ ରୋଗୀଙ୍କଠାରୁ ହେଇଯାଇଛି। ପ୍ରଥମ ଥର ପାଇଁ ଏଭଳି ଘଟଣା ଦୁନିଆରେ ଶୁଣାଯାଇଛି କିମ୍ବା ଦେଖାଯାଇଛି। ଡେଲି ମ୍ୟାଲେରିଆ ପ୍ରକାଶିତ ଖବର ଅନୁଯାୟୀ ଜର୍ମାନୀୟ 53 ବର୍ଷୀୟ ସଜ୍ଜନଙ୍କ ତାଙ୍କର 32 ବର୍ଷ ବୟସର ରୋଗୀଙ୍କଠାରୁ କର୍କଟ ରୋଗ ହୋଇଛି। ପରବର୍ତ୍ତୀ ଖବର, ବଡ଼ ଖବର, ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 8ରେ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଆଉ ପ୍ରବାସୀ ଭାରତୀୟ ଦିବସରେ ହେବ ସାମିଲ। ଜାନୁଆରୀ 8 ତାରିଖ ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ସଜେଇ ହୋଇ ଆସିବେ ରାଜଧାନୀ। ଲୋକସଭା ଭବନରେ ବି ଉଦ୍ଘାଟନ ଦେଖାଯିବାକୁ ମିଳିଛି। ଏଥିମଧ୍ୟରେ ଜାନୁଆରୀ 8 ତାରିଖରୁ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 2,500 ପ୍ରବାସୀ ଓଡ଼ିଶା ଆସିବେ। ଓଡ଼ିଶା ଖାଦ୍ୟ ଖାଇବେ ପ୍ରବାସୀ ଭାରତୀୟ। ଜନତା ମୈଦାନରେ ଅନୁଷ୍ଠିତ ହେବ 3 ଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଆସନ୍ତା 8ରୁ 10 ଯାଏଁ ଏହି ସମ୍ମିଳନୀ ଚାଲିବ। ଏଥିପାଇଁ ଚାଲିବ ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟନ ବିଭାଗ ବି ଏଥିଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ସରକାର ସବୁ ବିଭାଗ ସହଯୋଗରେ ଚାଲିଛି ପ୍ରସ୍ତୁତି। ଏନେଇ ମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ନିର୍ବାଚନ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ଜାରି। ଜାଣନ୍ତୁ କେଜରିୱାଲ ବିରୋଧରେ କାହାକୁ ଟିକେଟ ଦେବେ। ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଏହି ପର୍ଯ୍ୟାୟକୁ 19ଟି ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା କରିଛି। ଦଳ ମଧ୍ୟରେ ରହିଛି ପୂର୍ବତନ ଲୋକସଭା ସାଂସଦ ପରବେଶ ସିଂହ ବର୍ମା ଓ ରମେଶ ବିଧୁରୀଙ୍କ ନାଁ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। 15 ପରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ତାରିଖ ଟଙ୍କା ମିଳିବ ସେନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କୌଣସି ସୂଚନା ଦେଇନାହାନ୍ତି। ମାର୍ଚ୍ଚ 30ରେ ଆବେଦନ କରିଲେ ଏକାଥରେ ମିଳିବ ସୁଭଦ୍ରା ଟଙ୍କା। 2ଟି କିସ୍ତି ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କରିବା ଯାଏଁ ଚାଲିବ ପଞ୍ଜୀକରଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।